ରୋଷେଇଆ ନିଆଁ ଲଗେଇଦେଲେ ହାଣ୍ଡି ବସିବ ରେ। ତମର ଏଠି ଷ୍ଟାର୍ଟ ହେଇଗଲା କ'ଣ? ଛଣାଛଣି ପର୍ବ। ଛଣାଛଣି ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍ କ୍ୟାମ୍ପରେ ମୋର ଛଣା ହେଉଛି। ଭିତରେ ଦେଖନ୍ତୁ କେମିତି ଅଛି, ଦେଖୁଛ ନା ନାହିଁ? ଆ ପୁରା ଜବରଦସ୍ତି ଅଛି ଭିତରଟା। କଲର୍ ତ ଠିକ୍ ଠାକ୍ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି। ସ୍ମେଲ୍ ଆସୁଛି ଠିକ୍ ଠାକ୍। ଏବେ ପଡ଼ିଲା କାଜୁ। ଆଉ ସବୁଠୁ ଟେନସନ୍ କଥା ହେଲା, ଏତେ ବଢ଼ିଆ ପାଗ, ଏତେ ସୁନ୍ଦରିଆ ପାଗ, ସେଇଥିରେ ସାଧା କରୁଛି ରୋଷେଇ। ସାଲା ଶେରକୁ ଘାସ ଖିଲା ଦିଆ। ସୋ ହେ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ଏ ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଆସିକି ଆମେ ଇତୁ ଆଉ ମୁଁ ପହଞ୍ଚୁ ବାହିଆ ନାଳ ପାଖରେ। ଡିସେମ୍ବର ମାସ ହେଇଗଲାଣି। ଯଦି ଆପଣ ଅଛନ୍ତି ଆନ୍ଧପୁର ସାଇଡ଼୍ରୁ କିମ୍ବା ଭଦ୍ରକ ସାଇଡ଼୍ରୁ, ତ ଆପଣ ବାହିଆ ନାଳକୁ ବି ଚୁଜ୍ କରିପାରିବେ ଆଜ୍ ଏ ପିକ୍ନିକ୍ ସ୍ପଟ୍। ତ ଏଠି ଆଜି ରୋଷେଇ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ଗୋଟେ ଶୀତୁଆ ସକାଳ, ପ୍ରପର ଟାଇମ୍ ଅଛି କ୍ୟାମ୍ପିଂ ପାଇଁ। ଏଇଠୁ ମୁଁ ଆସିକି ପହଞ୍ଚିଛୁ ସେ ବହିଆ ନାଳ ସାଇଡ଼୍ରେ। ଆପଣ ଦେଖିବେ ରେଗୁଲାର ମୁଁ ଆସେ ସେ ସାଇଡ଼୍କୁ କ୍ୟାମ୍ପିଂ ପାଇଁ। ଭିତରକୁ ଯାଇଥିଲୁ ଆମେ ଗାଡ଼ି ନେଇକି ଏ ସାଇଡ଼୍ରେ ବୁଲିବା ପାଇଁ, ମାନେ ଆସିବେ ଭାରି ପିସ୍ଫୁଲ୍ ଜାଗା, ବହୁତ ପିସ୍ଫୁଲ୍। ଟିକେ ଜଷ୍ଟ ରାସ୍ତାରୁ ସେ କେତେ ମ୍ୟାକ୍ସିମମ୍ 10 କିଲୋମିଟର ହେବ, ମେନ୍ ଯେଉଁ ଲୋକାଲ୍ ରୋଡ଼୍ ଅଛି ସେଇଠୁ 10 କିଲୋମିଟର ଭିତରକୁ ଅଛି, କିନ୍ତୁ ବହୁତ ଶାନ୍ତି। କ'ଣ ଲେଖିଛି ଏଇଟା? ଏଇଟା କ'ଣ ଜଙ୍ଗଲି? ଇତୁ ଜଙ୍ଗଲି ନା କ'ଣ ଏ ସାମାନ୍ୟ କ'ଣ? ଓ ୟୁଟ୍ୟୁବ୍ ସାଇନ୍ ଦେଇଛି ଏଇଟା। ତୁ ଲେଖିଦେଲୁ ଗୌତମ ୟୁଟ୍ୟୁବର ଇତୁ ରୋଷେଇ। ଆଜି କ୍ୟାମ୍ପିଂ କ'ଣ ପିକ୍ନିକ୍ ହେଇଯିବ ଦେଖନ୍ତୁ। ଆହା ହା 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 ହା, ମୋ ଛୋଟ କଡ଼େଇ ଦେଖୁଛୁ ନା ନାହିଁ, ଛୋଟିଆଟେ ଅଛି। ତ ଏଠି ସବୁ ଭେଜିଟେବଲ୍ସ ଆଣ୍ଡ ପିଆଜ ଆଣ୍ଡ ରସୁଣ ଆଣ୍ଡ ଆଣ୍ଡ ଆଉ କ'ଣ, ରୋଷେଇଆ ବି ରେଡ଼ି। ଆଜି ଆଇଟମ୍ କ'ଣ ହେବ? ସରପ୍ରାଇଜ୍ ଆପଣ ତ ଦେଖିସାରିଥିବେ କ'ଣ ହେଉଛି, ଆଉ କ'ଣ କହିବି ସରପ୍ରାଇଜ୍। ଆଜି ହେବ ଫ୍ରାଏଡ୍ ରାଇସ୍, ଆଜି ସବୁ ଭେଜ୍ରେ ହେବ, ଭେଜ୍ ଇତୁ ଆସି ମାନେ ଆଉ ଚିକେନ୍ କଥା ଭୁଲିଯିବି, ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଭେଜ୍ ମଞ୍ଚୁରିଆନ୍। ହଁ ରେ, ଶାଳ ଏଗୁଡ଼ା ଗୋଟେ ଶାଳ ପତ୍ର, ବଡ଼ ଶାଳ, ବଡ଼ ବଡ଼ ଶାଳ ଗଛ, ସବୁ ଶାଳ ଗଛ ଫୁଲ୍ ପତ୍ର, କିନ୍ତୁ ତଳେ ପଡ଼ିଛି ଶାଗୁଆନ ନା, ମାନେ ଶାଳ ଶାଗୁଆନ ମିଶିକି ଅଛି ହେଲା, ଗଛ ଶାଳ ପତ୍ର ପଡ଼ିଛି ଶାଗୁଆନ, ନିମ୍ବ ପତ୍ର ପଡ଼ିଛି। ତ ଯେଉଁ ସିଲିଣ୍ଡର କଲର୍ ଅଛି, ସିଲିଣ୍ଡର ଆଉ ଗ୍ୟାସ୍ର ପୁରା ଫଟୋଜେନିକ କଲର୍ ଦେଖୁଛ ନା, କେତେ ସୁନ୍ଦର ଦେଖାହଉଛି। ଜଙ୍ଗଲ ଜଳିବ, ତାପରେ ସେ ରେଞ୍ଜର ସାର୍ ଗଲେ ସିଏ ଆସି ମୋତେ ଗୋଡ଼େଇବେ। ସମସ୍ତେ ଜାଣିଗଲେଣି ନା ଅଢୁଆ ହେଲା, ସେଠି ଜାଣିଯିବେ ଏଇ ଆସିଥିଲେ। ତ ତମେ ପୁରା ସଫା କରିଦେଇଛୁ, ସୋ ଦ୍ୟାଟ୍ ଜଙ୍ଗଲ ଜଳିବନି, ଜଙ୍ଗଲ ସୁରକ୍ଷା ଆମର ପ୍ରଥମ ଲକ୍ଷ୍ୟ। ରୋଷେଇଆ ନିଆଁ ଲଗେଇଦେଲେ ହାଣ୍ଡି ବସିବ ରେ। ତତେ କହିଲୁନି ଦେଇଥାନ୍ତି ଗୋଟେ କ'ଣ ଧୂପଟେ, ଧୂପ ଲଗେଇଥାନ୍ତି। ତମେ ରୋଷେଇଆ ରୋଷେଇଆ କହୁଛ, ତମେ ଦେଖିନ ଗାଁ ରୋଷେଇଆ କଲାବେଳେ ଆଗେ ଧୂପ ଲଗେଇ ପୁରା ମୁଣ୍ଡିଆ ଫୁଣ୍ଡା ମାରି ରାତଛାତା କରିଦିଅନ୍ତି। ହେଇଯିବ ନା କୋବି? ଆଉ ଗୋଟେ ବଡ଼ କୋବି ବି ଅଛି ମୋ ପାଖରେ, ହେଇଯିବ? ହଁ ଆମେ ଦେଖିବା, କୋବି ମଞ୍ଚୁରିଆନ୍ ହେବ, କୋବି ଖାଲି ତ ମଞ୍ଚୁରିଆନ୍ ହେବ, ଆଉ ତ କିଛି ପଡ଼ିବନି। ଫ୍ରାଏଡ଼୍ ରାଇସ୍ରେ ତ ବନ୍ଧାକୋବି ପକେଇବନି ନା, ଓନ୍ଲି ଫୁଲକୋବି ଟିକେ ବେଶୀ ଆଣି ଦେଇଛୁ। ତୁ କହିଲା କ'ଣ ବେଶୀ ପାଇଁ ଏତିକି ହେବନି ତୁ କହୁଛୁ? ନା କ'ଣ ହେବନି, ଫ୍ରାଏଡ଼୍ ରାଇସ୍ ହେବ, ତରକାରୀ ହେବ ନା? ହଉ ହେଲା, ଆଉ ଦେଖିବା କ'ଣ ହେଉଛି। ଆଜି ମୁଁ ଏ ମାର୍କେଟରୁ କାକୁଡ଼ି ନେଇକି ଆସିଛି, ଦେଖୁଛନ୍ତି ତ କେମିତି ଅଛି ସବୁ, ମାନେ ସିଧା କାକୁଡ଼ି ନାହିଁ, ଉତରିଲା ଓକେ, ଭାତ ଉତର ଗିଆ, ଉତର ଗିଆ ତ ବାସ ଧୀରେ ସେ ଘାଣ ଦେ, ଗୋଳା ଦେଙ୍ଗେ, ଗୋଳା ଦେଙ୍ଗେ, ଗୋଳା ଦେ, ଗୋଳା ଦେ। ଭଦ୍ରକରେ ଯେଉଁ ଆମର ମୁସଲିମ ଭାଇମାନେ ଅଛନ୍ତି, ସେମାନେ ଯେଉଁ ଲାଙ୍ଗୁଏଜ୍ଟା କୁହନ୍ତି, ନା ଉର୍ଦ୍ଦୁ ନା ହିନ୍ଦୀ ନା ଓଡ଼ିଆ, ତିନିଟା ଖଣ୍ଡ ଲାଙ୍ଗୁଏଜ୍ ମିଶିକି ଗୋଟେ ନୂଆ ଲାଙ୍ଗୁଏଜ୍ ବାହାରିଛି, ଶୁଣିବା ପାଇଁ ଭାରି ବଢ଼ିଆ ଲାଗେ। କ୍ୟା କରିସ୍ ତୁ ଇତୁ ତା କାମରେ ଲାଗିଲାଣି,
ଖାଇ ଦେ ତୁ ଦଉଛୁ କାଇଁ ବାଡ଼ର ଟିକେ ପକେଇ ଖାଇ ଦେ ତଳେ ପକେଇ ଦେ ତମ ଇଚ୍ଛା ଥିବ ଯାହା ବି କୁହନ୍ତୁ ପାଗ ପୁରା ମାନେ ପରଫେକ୍ଟ ଅଛି ବାଗା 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 ମାନେ କ'ଣ ବାଗା ବାଗା ମାନେ ଠିକ୍ ଠାକ୍ ବଢିଆ ବଢିଆ ପୁରା ବାଗା ବାଗା ପାଗ ଅଛି ବେଙ୍ଗଲି ନା କ'ଣ ଆଉ ସମ୍ବଲପୁରୀ ଆକ୍ଚୁଆଲି ଆଜି କ'ଣ ନା ମୁଁ ଗୋଟେ ବଡ଼ ଗାଜରଟେ ନେଇ ଆସିଛି ଟିକେ ହେଲା ତ ଏବେ ଆମେ ଟେନସନ୍ ଅଛୁ ତାକୁ କରିବୁ କ'ଣ ମୋ ପାଖରେ ଥିଲା ଯାହା ଷ୍ଟକ୍ ତାକୁ ପକେଇ ଦେଉଛି ଗୁଜୁରାତି ନାହିଁ ତ ଏସବୁ ଜିନିଷ କଟିକି ମୁଁ ଛିଞ୍ଚତ୍ର କରିବି କଟିକି ନୁହଁ କାଟିକି ପୁରା ବିନ୍ସ ଗୁଡ଼ା ଦେ ମଟର ଛୁଆଟା ପକେଇ ଦେ ଏଠି ସବୁ ପକେଇ ଦେ ପତଳା ପତଳା ତ ଯେତେ ଆଉ ପତଳା ତମ ହାତର ଦେଖିବା କେତେ କାଟିପାରୁଛି ମୁଁ ତ କାଟିଦେବି ସୂତା ଭଳିଆ ଦେଖା ହବ ଦେଖନ୍ତୁ ଏଠି ସବୁ ଲାଗିଛି ଆଉ କ'ଣ କହୁଛୁ ଆରେ ବିନ୍ସ ଆଉ ଦୁଇ ଚାରିଟା ଦରକାର ଥିଲା ରେ ଆକ୍ଚୁଆଲି ମୁଁ ଏକୁଟିଆ ଆସିବାର ଥିଲା ଇତୁ ପଛରେ ଏଡ୍ ହେଇଗଲା ସେଥିପାଇଁ ଏତିକି ଅସୁବିଧା ହେଇଛି ଏଇଟା ହେଲା ଖୋଲା ଖୋଲି କ୍ଲିୟର କଥା ପଡ଼ିବନି ଫ୍ରାଇଡ଼୍ ରାଇସ୍ ନ ପଡ଼ ମଞ୍ଚୁରିଆନ୍ ଆଗେ ସେଇଟା କରିଦିଅ ଏଟା ସାରି ମୁଁ କରିଦେବି ଆରେ ଆଗେ ମଞ୍ଚୁରିଆନ୍ ହବ ତାପରେ ଫ୍ରାଇଡ଼୍ ରାଇସ୍ ବନେଇବ ଦେଖେଇ ଥାଏ ଏଠି ଅଟାଟା ଲୋକ ଦେଖନ୍ତୁ କିଛି ନହେଲେ ମୁଁ ଫାଷ୍ଟଫୁଡ୍ ଦୋକାନ କରିପାରିବି ଦେଖୁଛ ଯୋଉ ଗାଁରେ କାଟନ୍ତି ଗ୍ଲାସରେ ଷ୍ଟିଲ ଗ୍ଲାସରେ ମୁଁ ତ କାଟେ କୋବି କଚ କଚ କରିକି ଷ୍ଟିଲ ଗ୍ଲାସରେ କାଟେ ବହୁତ ଫଟାଫଟ ମୁଁ ତ କାଟି ଦେ ତମେ ଏତେ ବି ଛୋଟ କଣ ଲୋକ ତମ ଡାକି ଯେନ କାଟେ କଣ କୁଛ କଲ ଆଉ ଟିକେ ପରେ ଏଟା ପାଉଡର ହେଇ ଯିବ ତୁ ତ କାଟି ଶିଖିନୁ ମୁଁ କାଟି ଥାନ୍ତି ମୁଁ ଦେଖେ ମଞ୍ଚୁରିଆନ୍ ଏମିତି କାଟନ୍ତି ନା କେମିତି କାଟନ୍ତି ହଁ କେମିତି କାଟନ୍ତି ସିଧା କରି କାଟି ଦେଉଛି କଣିକିଟି ମିନିମମ୍ କାଟେ କାହିଁକି ଏଇ ତ କାକୁଡ଼ି କିଲୋ ତିରିଶ କାକୁଡ଼ି କିଲୋ ତିରିଶ କାକୁଡ଼ି କିଲୋ ତିରିଶ ଦୋକାନ ଲୋକ ପଳେଇ ଆସି କିଲୋ ତିରିଶ ପାଣ୍ଡି ଚିନ୍ତେ ସତର ମୁଁ ବି ଆଙ୍ଗୁଳି କାଟି ଦେଇଥାନ୍ତି ଆଙ୍ଗୁଳି ଦେଖିକି ରେ ବାବନ ତେପନ ବାଉନ ବାପା କ'ଣ କୁହନ୍ତି ଏଇଟା ପଡ଼ିବ ଫ୍ରାଇଡ଼୍ ରାଇସ୍ରେ ପତ୍ର ତ ଏଠି ଜୋରଦାର ପୁରା କଟାକଟି ଚାଲିଛି ସବୁ ଆଜି ଯାହା ବି ଆଇଟମ୍ ହବ ସବୁ କଟାକଟି ଉପରେ ଡିପେଣ୍ଡ କିଏ କେତେ କାଟୁଛି କିଏ କେତେ କାଟିପାରିବ ଛାତ ପାଇଁ ଏବେ ଆମେ ଟିକେ ଟେନସନ୍ ହେଇଗଲୁ ଆମେ ଧ୍ୟାନ ନାହିଁ ଏ ଭିତରେ ଥିଲା ଟିକେ ଗାଳି ହେଲାନି ଖରାପ ହେଇନି ଖରାପ ହେଇନି ଠିକ୍ ଅଛି ଟିକେ ଟିକେ ଓଦା ହେଇଛି ସେଥିପାଇଁ କିସ ପାଇଁ ମୋ ମୁଣ୍ଡ ଟିକେ ଟେନସନ୍ ହେଇଥିଲା ବାଇଚାନ୍ସ ବେକାର ହେଇଯିବ ମଝିରେ ଏମିତି ପବନ ଦେଲା କି ସମୟ ପାଇଁ ଆମେ ଲାଗିଲା ବୋଧେ ବର୍ଷା ହେବା ଷ୍ଟାର୍ଟ ହେଇଗଲା ବୋଧେ ଆଉ ସବୁଠୁ ଟେନସନ୍ କଥା ହେଲା ଏତେ ବଢ଼ିଆ ପାଗ ଏତେ ସୁନ୍ଦରିଆ ପାଗ ସେଇଥିରେ ସାଧା କରୁଛି ରୋଷେଇ ସାଲା ଫେର୍କୁ ଘାସ ଖିଲା ଦିଆ ତେବେ ଆମେ ରେଡ଼ି କରୁଛୁ କ'ଣ ପାଇଁ ମଞ୍ଚୁରିଆନ୍ ମଞ୍ଚୁରିଆନ୍ ମାତ୍ର ଦୁଇଟା କି ତିନିଟା ସ୍ଲାଇସ୍ ପଡ଼ିବ ତ କିଛି ବନଉ କ'ଣ ବନଉଛି କ'ଣ ପାଇଁ ବ୍ରେଡ଼୍ ପଡ଼ିବ କୁହ ଆମ ଡଷ୍ଟବିନ୍ଟା ସେପଟେ ଅଛି ଡଷ୍ଟବିନ୍ ଆଜି ପୁରା ଫୁଲ୍ ହେଇଗଲାଣି ପରିବା ପରିବାରେ ତ ଏବେ ଆମ ଗୋଳାଗୋଳି କାମ ଷ୍ଟାର୍ଟ ହବ ଏଇଟା ମଞ୍ଚୁରିଆନ୍ ପାଇଁ ଫାଷ୍ଟ ପକେଇଦେଲା କୋବି ତାପରେ ଅଳ୍ପ ପତ୍ର ପକେଇଦେଲୁ ଅଳ୍ପ ଟିକେ ପଡ଼ୁଛି ବାସ୍ ବାସ୍ ପିଆଜ ପୁରା ବାରିକି ସେ କଟା ହୁଆ ପିଆଜ ବ୍ରେଡ଼କୁ ପୁରା ଛିଡ଼େଇକି ଯେତେ ଯେମିତି ଆପଣ ଛିଡ଼େଇ ଶିଖିଛନ୍ତି ଯେତେ ଛୋଟ ଛୋଟ ହବ ସେତେ ଭଲ ଭଲ ଏମିତିରେ ତ ଗୋଳା ବି ହବ କିନ୍ତୁ ଛୋଟ ହେଲେ ଭଲ ବ୍ରେଡ଼ ଆମ ତେଲ ଟାଣି ଯିବନି ତ ଗୋଟେ ଚାମଚ ଦୁଇ ଚାମଚ ଦେଖି ପକେଇବ ବେଶୀ ପକେଇବାନି କମ୍ ପକେଇବ ତାପରେ ମୁଁ କଥା ଦେଉଛି ତୁ ଆଣିବିନି ଆପଣ କ୍ୟାମ୍ପିଂ ମୁଁ ଆଣି ଆସିବି କନଫର୍ମ ନେଇକି ଆସିବି ଚିକେନ୍ ନେଇକି ଆସିବି ପକୋଡ଼ା ଛାଣିବା ଚିଲି ଚିକେନ୍ ବନେଇବା ବେସନ ମଇଦା ହେଲେ ଭଲ ବେସନ ଦେଇପାରିବ କିଛି ଅସୁବିଧା ମଇଦା ପଡ଼େ ହଁ ମଇଦା ହିଁ ପଡ଼େ ପାଣି ଦେବୁନି ନା ନା ମୁଁ ପାଣି ଦେଉନି ଯେ ଇଏ ପାଇଁ ଧରିଯିବ ନା ଆଉ ଟିକେ ପରେ ପାଣି ଗୋଳେଇକି ସମୟ ରଖିବୁ ନା କ'ଣ ଟିକେ ରଖିଦେଲେ ସେ ଲୁଣ ଯେଉଁ ଦିଆହେଲା ସେ ପାଣି ଯେଉଁ ଅଛି ସେ ବାହାରିବ ପାଣି ବାହାରିବ ନା ଦେଖିବା ନବଲେ ଟିକେ ଦେବ ଆଉ ଏବେ ଷ୍ଟାର୍ଟ ହେଇଗଲା ବନେଇବା ଗୁଲା ଗୁଲା ନା ଗୁଲି ଗୋଲ ଗୋଲ ଆଉ ଟିକେ ଛୋଟ ଛୋଟ କର ଛୋଟ କଲେ ଫୁଲିବ ଛୋଟ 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 ଫୁଲିବନି ଆମର ବେକିଂ ସୋଡ଼ା ଫୋଡ଼ା ନାହିଁ ନା ଫୁଲିବନି ନା ସୋଡ଼ା ଫୋଡ଼ା ପକେଇବାନି ତ ଟୋଟାଲ ଆମର ଏତିକି ଗୋଲ ହେଇଛି ଏବେ ମୁଁ ପୁରା ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ କରିଦେଉଛି ଏକ ତେରା ଏକ ମେରା
दो तेरा दो मेरा तीन तेरा तीन मेरा चार तेरा चार मेरा हमारा ठीक स्टार्ट ही गला कौन छोड़ा छोड़े प्रोग्राम छोड़ा छोड़े प्रोग्राम फर्स्ट टाइम कैंप रे मोरो छोड़ा हुज तेल फुल कर अरे कढ़ाई फुल करो कढ़ाई फुल करो एक तेल रे ना ना से कथा कोनी आ कोन सरला पर फपड़ी बना दब न नहीं जीवा किन दो बोतल रे गरम तेल पूरा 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 फुल करो छोड़ा हबन खुद दुईटा ड्रम तेल लेके आस्थली आधा ड्रम तेल पकेला मात्र 10 लीटर तो हम देखे तुम बड़ मान को कथा माननती मु तोठु चाहले टिके बड़ फास्ट फूड दुकान जंगल जळी जीव माडो ए ना रे ऐसे कत को ना बारंबार पकल देखि कोन हो देखि हे मां लक्ष्मी भारी ला भारी ला भारी ला भारी ला ठीक है ना आउटे गरम हो ने गरम ठीक है मु डरु छी तारे बाहर जे ना बाहर ओ तो खुली जेबो बहुत ना खुली बन लागुनी बढ़िया से बंद आ कलर पड़ा है ना कम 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 स्लो कर ना गैस टा कम कर आउ थरे छाणिबो टिके छान दवा से टिके पी जाइथबो आउ थरे सब एक कार पके ता देखो भांगी नी छोट मजा कते बढ़िया साइज देख छन ना कलर भी बढ़िया अछि एथरे पर 5टा पड़ि छ 5टा ठीक ठाक हो छ असुविधा किछ नै ना पाथे बडी के देखले हो छ कि नै तापर रिस्क थी ने ले पांचटा पकड़ दियो बंदी नहीं जी तंगो भी तेरे ब्रेड पूरा काम कर ची ब्रेड पूरा समस्त उन धोरे की रखी ची आ कॉन्फ्लोर की बेस्सी बगेन बाकी लाने गला हार्ट प्लास्टिक है हम बेसन बगेज ना कि बेसन हाँ बेसन कॉन्फ्लोर ब्रेड तो आज ही छोड़ा हो ची भेज या पर छोड़ा जी बस चिकन चिकन देखिए रूम देखा केते केते सही कड़े रे छणा जीव क्विंटल क्विंटल चिकन खाल देखिबे रूम आ ए सब तेल ड्रम आसीबो एबे पूरा गैस टा प्रॉपर्ली जळुच फास्ट थरो ना टिके अधिक होला सिप पई टिके हल्का कोन कल्लु बडो टा नो इतु कोन कला तारी भाग जो चारटा पड़तला गोटे नष्ट कर सर्च मोरी भाग रे से कोट देखु देखो पड़िबो जें येस्टरडे बुले दे नले ना थाउ हेज वो सॉल्लेंट तम रो सॉल लास्ट भाड़ी सेकंड टाइम फ्राई हो चाउथरे एडा हला ना ता भीतर जोडिया कंचा थिबो से हेज वो संगे संगे कोन एकाथरा कले से पकुड़ी हेज वो इति मध्ये रे हमरो छणा छणी कार्यक्रम एक प्रकार सरी सरची वर्तमान हबो ग्रेवी ता बढ़िया से हेज बड़े से देखो फ्राई हो पूरा सेकेंड टाइम आम दी थर फ्राए कर कलर टिके हल्का ब्राउन देखा फर्स्ट टाइम कलर टा भारी बढ़िया आसा पूरा गोल्डन ब्राउन थी ठीक अच्छे चामच खंड पक तेल तो गरम अच्छे पकड़े कड़ाई गरम हो प्याज पकाते ना मैं ऑप्शनल वाला पके दीछु पके ले किछ खरा नहीं बस भले लगे तबे रेडी हो छ ग्रेवी चेक कर गोटे हीच ना आगे लूणो फुणो ठीक ठाक तो स्वामी फास्ट खांती लो क्या आइलैंड भीतर देखो केम दे देखछ ना नहीं आ पूरा जबरदस्त है छ भीतरटा ठीक है भाई बढ़िया जी पल्ला लो पूरा जबरदस्त केठी होची टमाटर केचप ओके ओके आज दही भी आसी ए जंदा आज दही भी आसी सेतिर हबो रायता सब ढाल ना ओके आउ दे बस बस चिल्ली वाला टमाटो सॉस अच्छे राग भी अच्छे पड़ी तेज अड़े दबू कि नहीं ना रुपये तो आम एक अच्छे पा भी दबा हल्का पा दबू थो थो
ମଞ୍ଚୁରିଆନ ବନ୍ୟା ହେଇଯିବ ପୁରା ଝାକାସ ତ ବିଦ୍ୟାରଣ ମୋର କାଇଁ ତମର କଣ ଲାଳ ବୋଲେ ମୁଁ ଚାଖୁଥିଲି ଗ୍ରେଭିଟା ମସ୍ତ ଲାଗୁଛି କିନ୍ତୁ ମଣ୍ଡ ଥିବେ କିଷାନ ଯୋଉ ଟମାଟୋ କେଚପ ଆସେ ନା ଖାଲି ହେଲା ଟମାଟୋ କେଚପ କିନ୍ତୁ ଟମାଟୋ ବହୁତ କମ୍ ଏଡ଼ ହେଇଥାଏ ତ ଫାଇନାଲି ମେନ୍ ଜିନିଷ ପଡ଼ିଲା ବାସ୍ନା ରସୁଣରେ ଭଲ ଆସୁଛି ଗୁଡ଼ାନ ଖାଲି ଟସ୍ କରିଛ ଫାଷ୍ଟଫୁଡ଼ ଦୋକାନୀ ଏଗୁଡ଼ା ସବୁ କହିବାକୁ ପଡ଼ିବ ସେ କରିଦେବେ ସାଙ୍ଗେ ସାଙ୍ଗେ ସବୁ କଞ୍ଚା କଞ୍ଚା ଟିକେ ରହିବ ସବୁ କଞ୍ଚା କଞ୍ଚା ଗୋଟେ ବଢ଼େଇବି ଗ୍ୟାସ୍ ତାପରେ ଆସିଲା ଗାଜର କୋବିଟା ଆଗେ ପକେଇଥାନ୍ତି ହଁ ହଁ ପକେଇଥାନ୍ତି ବନ୍ଧାକୋବିଟା ଆଗେ ପକେଇଥାନ୍ତି ଏତେ ଗରମ ହେଇଗଲା ଯେ ଭାତଟା ପକେଇବୁ କିନ୍ତୁ ଢାଳ ସେ ବଡ଼ ଚାମଚ ଆସ୍ତେ ଆସ୍ତେ ଭାତ ପୁରା ବଢ଼ିଆ ହେଇଛି ନା ଆମେ ଟିକେ ଗାଳି ପାରିଲୁନି ଧ୍ୟାନ ରହିଲାନି ଆଉ ଟିକେ ବେଟର ହେଇଥାନ୍ତା ଭାତ ଠିକ୍ ଅଛି ପୁରା ତଳ ଉପରକୁ ଉଠା ଯେମିତି କହୁ ସେମିତି କହ ଠିକ୍ ହବ ପୁରା ଇନଷ୍ଟ୍ରକ୍ସନ୍ ଫଲୋ କର ଯାହା ଇନଷ୍ଟ୍ରକ୍ସନ୍ ଦିଆହେଉଛି ଗ୍ୟାସ୍ ବଢ଼େଇବି କି ନା ଥାଉ ବେଶୀ ବଢ଼େଇବି ହାତ ଧରିଦେବ କଲର୍ ତ ଠିକ୍ ଠାକ୍ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି କିନ୍ତୁ ଫ୍ରାଏଡ଼୍ ରାଇସ୍ ଭଳିଆ ଦେଖାହେଉନି ସେଟା ସୋୟା ସସ୍ ପଡ଼ିଲେ କଲର୍ଟା ଅଲଗା ଦେଖାଯାଏ ପିଆଜ ଗୋଟେ ପୁରା ବୁଢା ଶୁଖିଲା ଲଙ୍କା ପଡୁଛି ମାନେ ଶୁଖିଲା କଞ୍ଚା ଲଙ୍କାଟା ସିଏ ଶୁଖି ହେଇଛି ତମ ବ୍ୟାଗରେ ଥିଲା ଗୋଟେ କେତେ ବର୍ଷ ହେଲା ଠିକ୍ ନାହିଁ ଧନିଆ ଗୁଣ୍ଡ ହଳଦୀ ଗୁଣ୍ଡ ପକେଇ ଗୋଳେଇ ଦବା ଆକ୍ଚୁଆଲି ଯଦି ନା ବଦଳିବା ପାଇଁ ବର୍ତ୍ତମାନ ଅପସନ୍ ମୋତେ ମିଳିବ ମୁଁ ବଦଳାଇ ଦେବି ପଲଉ କରିଦେବି ଭେଜ୍ ପଲଉ ଭେଜ୍ ପୁଲାଓ ନଟ୍ ପଲଉ ଭେଜ୍ ପୁଲାଓ କରିଦେବି କାହିଁକି ଟିକେ ଓଦା ହେଇଯାଇଛି ଏଇଟା ଫ୍ରାଏଡ଼୍ ରାଇସ୍ ଭଳିଆ ଦେଖାହେଉନି ମିଛ କଥା କାହିଁକି କହିବି ଭେଜ୍ ପୁଲାଓ ପାଇଁ ପରଫେକ୍ଟ ତେବେ ଭେଜ୍ ମଞ୍ଚୁରିଆନ୍ ପାଣି ଏତେ ଆମେ ଥିଲେ ସବୁ ଟାଣି ନେଇଛି ପାଣି ଏଇଟା ପାଣି ଦେବା କି ନା ଠିକ୍ ଅଛି ମଞ୍ଚୁରିଆନ୍ ସେତିକି ଗ୍ରେଭି ଥାଉ ଆମେ ଅଲଗା ଗୁଡ଼ା ଦେଲେନି ନା ଟିକେ ମଇଦା ଫଇଦା କନଫୋର୍ ତ ଆଜିର ଆଇଟମ୍ ଦେଖନ୍ତୁ ଭେଜ୍ ପୁଲାଓ ଚେଞ୍ଜ ହେଇଯାଇଛି ଟିକେ ନା ଭେଜ୍ ମଞ୍ଚୁରିଆନ୍ ଏଇଟା କ'ଣ କଚୁମ୍ବର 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 ନୁହଁ କେନ୍ତା ଲାଗୁଛି କହ ମୋତେ ହଉ ଭଲ ଲାଗୁ ତମକୁ ଭଲ ଲାଗେ ମୁଁ ଜାଣିନି କୁଚୁମ୍ବରଟା ବଢ଼ାଇଛି ନା ବହୁତ ବଢ଼ିଆ ଝାକାସ ହେଇଯିବ ରାଇସ୍ଟା ଖା ଚୁପକି ବଦଳେଇ ଦେଇଛ ହଁ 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 ମସ୍ତ ହେଇଛି
ଆମେ ଭାବୁଥିଲୁ ଯେମିତି ଏଇଟା କ'ଣଟା ସରି କ'ଣ ଏଇଟା ଲବଙ୍ଗ ନା କ'ଣ ଡାଲଚିନି କାଜୁ କରି ଦେବ ଏବେ କ'ଣ ନା ପୁରା ବର୍ଷା ଉଠେଇ ଆସିଲାଣି ଜୋରରେ ଅନ୍ଧାର ପୁରା ମାହୋଲ ଦେଖୁଛୁ ନା ନାଇଁ ଟାଇମ୍ କିଛି ବି ଟାଇମ୍ ଦେଖିଲେ କେତେ ହେଇଛି ଟାଇମ୍ ମାତ୍ର ହେଇଛି 4:15 ହେଲା କି କେତେ ମିସ୍ କଲ୍ ବି ଖାଲି ମିସ୍ କଲ୍ ଉପରେ ମିସ୍ କଲ୍ ବିଜି ପର୍ସନ୍ ପାଣ୍ଡିଆନ୍ ଭଉଣୀ ତୁ ପାଣ୍ଡିଆନ୍ ଏଙ୍କ ଗାଁର ଜ୍ୱାଇଁ ମାନେ କେନ୍ଦ୍ରାପଡ଼ାର କ'ଣ କରୁଥିଲି ସୁପ୍ ନୁଡ଼ୁଲ୍ ଲାଷ୍ଟ ବ୍ଲକ୍ରେ ମୁଁ ଯେଉଁ ନୁଡ଼ୁଲ୍ସ ବନେଇଥିଲି ଚିକେନ୍ ବନେଇଥିଲି ଆଉ ସୁପ୍ ବନେଇଥିଲି ତା ଟେଷ୍ଟ ଇଏ କାଟିପାରିବନି ସେ ନେକ୍ସଟ ଲେବୁଲ୍ର ଟେଷ୍ଟ ହେଇଥିଲା କାଜୁ ନବ କାଜୁ ଆମେ କିଲେ ଖଣ୍ଡ କାଜୁ ପକେଇଥିଲୁ ଦେଖିଛନ୍ତି ସମସ୍ତେ ତେଲ ବାହାରିଲା କିଣା ଖଣ୍ଡ ଗଲା କୁଆଡ଼େ ରଖିଦେଲି ପୁରେଇ ଦେଇଛୁ ହଉନଥିଲା ତମ ଇତୁର କ'ଣ ମଞ୍ଚୁରିଆନ୍ ଅଛି ଖାଇପାରୁନୁ କି ମଞ୍ଚୁରିଆନ୍ ମୁଁ ବି ରଖିଛି ସେ ଖାଇସାରିଲା ପରେ ଖାଇବି ଭାତ ଆହୁରି ଏତିକି ରଖିଦେଇଛ ହେଲା ଆଉ ଖାଇହେଲାନି ଏଇଠି ଗୋଟେ ବୁଲୁଛନ୍ତି ମହାଶୟ ବୁଲୁଛନ୍ତି କୁଆଡ଼େ ଗଲା ସେ ଆସିକା ମୁଁ ଅନେକ ଗଲାଣି ବ୍ରେଡ଼ ତାକୁ ଦେଇଛୁ ଖାଇଛି ଭାତ ରେଷ୍ଟ ଖାଇଦେବ ସିଏ ଆଉ ସାଧା ତ ଅଛି ଦୀପଦ ଶୋଧିଦେବ ଆଉ ଖାଇଲା ବେଳେ କାଳୁ ଖାଉଛି କାଳୁ ଚାଲ ସନ୍ଧ୍ୟା ହେଲା ବାହାର